କାଳର ଆୟତେ ସତ୍ୟ ସମ୍ବିଧାନେ ମରଣ ନିଶ୍ଚୟ ଅଛି। ଦୁଃଖ କରିବନି ସୁଖର ସଂସାରେ ପିହି ଯାହା ଲେଖି ଅଛି। କୁହ ପ୍ରିୟତମା କହିଦିଅ ମୋତେ ମୁହୂର୍ତ୍ତେ ସମୟ ଅଛି। ନମସ୍କାର, ମୋ ନାଁ ସୁକଦେବ ସାହୁ। ଜଣେ ଲୋକର ଅଳ୍ପ ସମୟ ମରିବାକୁ ଅଛି। ତା ଦୁଃଖ ସୁଖ ସଂସାର ବିଷୟରେ ତା'ର ପ୍ରିୟତମା ନାମ୍ନୀ ପତ୍ନୀକୁ ସବୁ କଥା ବୁଝି ପରଖି ନେଉଛନ୍ତି। ମୋର ଶୀର୍ଷକ ହେଲା ମୁହୂର୍ତ୍ତେ ସମୟ ଅଛି। କୁହ ପ୍ରିୟତମା କହିଦିଅ ମୋତେ ମୁହୂର୍ତ୍ତେ ସମୟ ଅଛି। କୁଳବଧୂ ଆମ ଗୋମୟ ପବିତ୍ର କରନ୍ତି ନା ଅନ୍ତେ ନିଶି। ମଧୁର ବଚନେ କହନ୍ତି ନା କଥା ପ୍ରିୟଜନ ମନ ତୋଷି। କୁହ ପ୍ରିୟତମା କହିଦିଅ ମୋତେ ମୁହୂର୍ତ୍ତେ ସମୟ ଅଛି। କୁନା କୁନି ସୁନା ସାଙ୍ଗ ହୋଇ ସବୁ ପଢ଼ନ୍ତି ନା ଘରେ ବସି। ଏ ସାରିଆ ପୁଅଟା ଟିକିଏ କଥାରେ ଯାଉଛି ନା ଆଉ ରୁଷି। କୁହ ପ୍ରିୟତମା କହିଦିଅ ମୋତେ ମୁହୂର୍ତ୍ତେ ସମୟ ଅଛି। ଏଇ ଆଜି କୁଆଁର ପୁନେଇ ଆକାଶରେ ଦେଖ ଉଇଁଲାଣି ନା ଶଶୀ। ସାଙ୍ଗ ଝିଅ ସବୁ ଗୀତ ଗାଆନ୍ତି ନା ଆମ ଚଉରା ମୂଳରେ ବସି। କୁହ ପ୍ରିୟତମା କହିଦିଅ ମୋତେ ମୁହୂର୍ତ୍ତେ ସମୟ ଅଛି। ଶିବ ମନ୍ଦିରେ ନନା ପୂଜା କରନ୍ତି ନା ଠିକଣା ବେଳରେ ଆସି। ଆମ ଗାଁ ମାଳିଆ ମରିଗଲା କାଳେ ବେକରେ ଲଗାଇ ରସି। କୁହ ପ୍ରିୟତମା କହିଦିଅ ମୋତେ ମୁହୂର୍ତ୍ତେ ସମୟ ଅଛି। ଟିକର ପାଖିଆ ଢିପ ଜମି ଆମ ଭଲରେ ହେଲା ନା କୃଷି। କାଳିଆ କସରା ବଳଦ ଦୁଇଟି ଭଲରେ ଥିବରେ ପୋଷି। କୁହ ପ୍ରିୟତମା କହିଦିଅ ମୋତେ ମୁହୂର୍ତ୍ତେ ସମୟ ଅଛି। ଗୀତା ଭାଗବତ ଯାହା ଜନହିତ କରୁଥିବ ଦିବା ନିଶି। ଦୁଃଖୀ ରଙ୍କି କଥା ବୁଝୁଥିବ ସଦା ଆନନ୍ଦ ମନରେ ହସି। କୁହ ପ୍ରିୟତମା କହିଦିଅ ମୋତେ ମୁହୂର୍ତ୍ତେ ସମୟ ଅଛି। କାଳର ଆୟତେ ସତ୍ୟ ସମ୍ବିଧାନେ ମରଣ ନିଶ୍ଚୟ ଅଛି। ଦୁଃଖ କରିବନି ସୁଖର ସଂସାରେ ପିହି ଯାହା ଲେଖି ଅଛି। କୁହ ପ୍ରିୟତମା କହିଦିଅ ମୋତେ ମୁହୂର୍ତ୍ତେ ସମୟ ଅଛି। ମୋର ବିୟୋଗରେ କାନ୍ଦୁଥିବେ ଯଦି ପୁଅ ବୋହୂ ସଙ୍ଗେ ନାତି। ବୁଝାଇ ଦେବ ସତ୍ୟ ନୁହେଁ ଏହା ମୋହ ମାୟା ଭରା ପ୍ରୀତି। ମୋହ ମାୟା ଭରା ପ୍ରୀତି। ମୋହ ମାୟା ଭରା ପ୍ରୀତି। ନମସ୍କାର।